ଘଞ୍ଚ ଜଙ୍ଗଲ ମଧ୍ୟରେ ସୁନ୍ଦର କାରୁକାର୍ଯ୍ୟ, ପ୍ରାଚୀନ ଶିବ ମନ୍ଦିରର ଭଗ୍ନାବଶେଷ। ନୟାଗଡ଼ ଜିଲ୍ଲା ରଣପୁର ବନାଞ୍ଚଳ ଅଧୀନ ଶଙ୍ଖଯୋଡ଼ି ସଂରକ୍ଷିତ ଜଙ୍ଗଲରେ ପଡ଼ିଯାଇଛି ଏକ କୀର୍ତ୍ତିରାଜିଭରା ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ। ମନ୍ଦିରର ନିର୍ମାଣ ଶୈଳୀରୁ ଏହା ଷଷ୍ଠ ଶତାବ୍ଦୀରେ ନିର୍ମାଣ ହୋଇଥିବା ଅନୁମାନ କରାଯାଉଛି। ଇତିହାସକାରଙ୍କ ମତରେ ଏହାକୁ ତ୍ରୟୋଦଶ ଶତାବ୍ଦୀରେ କଳା ପାହାଡ଼ ଭାଙ୍ଗି ଦେଇଥିଲା। ସେ ଠାକୁରଙ୍କ ନାଁ ହେଉଛି ଗଙ୍ଗେଶ୍ୱର ମହାଦେବ। ସେ ମନ୍ଦିର ଭାଙ୍ଗିରୁ ଯାଇଛି। କେତେକ ପ୍ରତ୍ନତତ୍ତ୍ୱବିତ୍ କହୁଛନ୍ତି ସେ ଗଙ୍ଗେଶ୍ୱର ଠାକୁର ଯାହାଙ୍କୁ କୁହାଯାଉଛି ସେ ଚୋରଗଙ୍ଗଦେବଙ୍କର ବହୁ ପୂର୍ବରୁ ଅର୍ଥାତ୍ ମାଣପୁର ଯେଉଁ କୁଞ୍ଜିଆମା ଠାକୁରଙ୍କ ଭଳି ଇଏ ମଧ୍ୟ ସେହି ସମୟ ଠାକୁର ଷଷ୍ଠ ଶତାବ୍ଦୀ ଠାକୁର ବୋଲି କୁହାଯାଉଛି। କିଛି ପଥର ରହିଛି, କିଛି କାମ ରହିଛି, ଲୋକମାନେ କିଛି କିଛି କାମ କଲେଣି, କିନ୍ତୁ ସରକାର ପକ୍ଷରୁ ବିଶେଷ ଭାବରେ କିଛି କାର୍ଯ୍ୟ କରାଯାଇନାହିଁ। ସିଏ ଶଙ୍ଖଯୋଡ଼ିର ଏଇ ଗଙ୍ଗେଶ୍ୱର ଦେବ ହେଉଛନ୍ତି ରଣପୁର ରାଜ୍ୟର ପ୍ରାଚୀନ ଠାକୁର। ଘଞ୍ଚ ଜଙ୍ଗଲରେ ପଡ଼ିଯାଇଥିବା ପ୍ରାଚୀନ କୀର୍ତ୍ତିରାଜିର ଭଗ୍ନାବଶେଷରୁ ଏହା ଶୈବପୀଠ ବୋଲି ସ୍ପଷ୍ଟ ହୋଇଛି। ଏହାକୁ ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିବା ସ୍ଥାନୀୟ ଐତିହାସିକମାନେ ମତ ଦେଇଛନ୍ତି। ତେଣୁ ଚୋଡ଼ଗଙ୍ଗଦେବଙ୍କ ନାମ ଅନୁସାରେ ଠାକୁରଙ୍କ ନାଁ ଗଙ୍ଗେଶ୍ୱର ବୋଲି କୁହାଯାଉଛି। ତେବେ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ ଉଚ୍ଚ କୋଟିର କାରୁକାର୍ଯ୍ୟ ସମ୍ପନ୍ନ ଏହି ମନ୍ଦିର ଠାବ ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଏହି ସ୍ଥାନକୁ ଗମନାଗମନ ହୋଇପାରନ୍ତା ତେବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ଜେଜେବାପା ତାଙ୍କ ଜେଜେବାପା ସେ କୁହନ୍ତି କଳାପାହାଡ଼ ଆସିଲା ସମୟରେ ମନ୍ଦିର ଭାଙ୍ଗିକି ପଡ଼ୁଛି। ଆମେ ବହୁତ ଦିନ ହେଲା ଶୁଣି ଆସୁଛୁ, ଆମେ ତ ଦେଖିନୁ କିନ୍ତୁ ବହୁତ ଦିନ ହେଲା ଶୁଣି ଆସୁଛୁ ଆମେ ଏ କଥାଟା ଯେ ଯଦି ୟାର କିଛି ଉନ୍ନତି ହୋଇପାରୁନି, ଆମେ ଦେଖୁଛୁ ମନ୍ଦିରଟା ଭଙ୍ଗା ପଡ଼ିଛି, ଆମେ ବହୁତ ଚେଷ୍ଟା କରୁଛୁ ତାକୁ କିଛି ଉନ୍ନତ ପ୍ରତ୍ନତତ୍ତ୍ୱ ବିଭାଗ ଆସି ତାକୁ ଯଦି କିଛି ଟିକିଏ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦେଲେ, ଯଦି କିଛି ଟିକିଏ ଇନଭେଷ୍ଟିଗେସନ୍ କରନ୍ତେ, ଆଉ ୟାର ବହୁତ ବହୁତ କିଛି ତଥ୍ୟ ଲୋକଲୋଚନକୁ ଆସିପାରନ୍ତା। କିଛିଦିନ ତଳେ ଭାପୁର ବ୍ଲକ ପଦ୍ମାବତୀ ସ୍ଥିତ ମହାନଦୀ ଗର୍ଭରୁ ପ୍ରାଚୀନ ଗୋପୀନାଥ ମନ୍ଦିର ଆବିର୍ଭାବ ହୋଇଥିଲା। ଏବେ ରଣପୁରରେ ଏକ ଘଞ୍ଚ ଜଙ୍ଗଲ ଭିତରୁ ପ୍ରାଚୀନ କୀର୍ତ୍ତିରାଜି ସମ୍ପନ୍ନ ଏହି ଭଗ୍ନ ମନ୍ଦିର ଠାବ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦର୍ଗ ଚଟିନ୍।